ଜୟ ଶ୍ରୀରାମ ଲଭ୍ ୟୁ ଅଲ୍ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ସେମାନେ ଆଜି ଆମେ ଆସିଛୁ ଭବାନୀପାଟଣାର ଭାଗିରଥୀ ପାର୍କ। ଏମିତି କାମ ଉଠିଥିଲା, ଭବାନୀପାଟଣା ଆସିଥିଲୁ ଆଉ ଟିକେ ଆମେ ଏପଟେ ପଳେଇ ଆସିଲୁ। ତ ଭବାନୀପାଟଣା ଆସିବ ଆଉ ମାନେ ଯେଉଁ ଭାଗିରଥୀ ପାର୍କ ବୁଲିଯିବ ନାହିଁ କହିଲେ କେମିତି ହେବ? ସେଇଟା ତ ଭଲ ହେବ ନାହିଁ। ତ ଦେଖ ମୋ ସହିତ ଅଛନ୍ତି ଗୋବୁ ନାନା, ଆଉ ସବୁ ଲଳିତ ନାନା ଅଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ, ତ ଆପଣମାନଙ୍କୁ ଦେଖେଇଲେ ଏଣ୍ଟ୍ରି କରିଦେଲୁ। ଆଉ ଚାଲ ବହୁତ କିଛି ହେବ, ଆଉ ଆଗକୁ ଯିବା, ଭଲ ଲାଗିବ। ଆଉ ପଛପଟେ ଦେଖିପାରୁଥିବେ ଷ୍ଟାର୍ଟିଂରେ ଗୋଟେ ଆମର ଶ୍ରୀ ଗଣେଶଙ୍କର ମୂର୍ତ୍ତି ଗୋଟେ ଅଛି, ତ ବହୁତ ବଢ଼ିଆ ହେଇଛି। ଦେଖ ଦେଖିପାରୁଥିବେ ଭାଇଙ୍କାର ହେଇଛି କେରକେରା। ଆଉ ଚାଲ ଏବେ ତ ମୁଁ ଗୋଟେ ଏଣ୍ଟ୍ରି ହେଲି, ଆଉ ଭିତରକୁ ଯିବି, ଆଉ ଆପଣମାନେ ଭଲ ଭଲ ଅପଡ଼େଟ୍ ଦେବି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଏବେ ଆମେ ଭିତରକୁ ଆସିଲୁ, ଆଉ ଭିତରେ ତ ବଢ଼ିଆ ବହୁତ ବଢ଼ିଆ ଅଛି। ଆପଣ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ମୁଁ ଆଉ କ'ଣ ବୋଲି କହିବି। ତ ବହୁତ ମଜା ଲାଗୁଛି, ଦେଖିପାରୁଥିବେ ପଛଆଡ଼େ ପୁରା ପାର୍କ ଅଛି। ଆଉ ସେପଟେ ଦେଖ ଘୁମରା ନିଶାନ ବନାହେଇଛି, ଯେଉଁଟାକି କଳାହାଣ୍ଡିର ଗୌରବ। ଆଉ ଘୁମରା କହିଲେ ଫାଷ୍ଟ କଳାହାଣ୍ଡିକୁ ଜାଣିବେ ସମସ୍ତେ। ଆଉ ଦେଖିପାରୁଥିବେ ସେପଟେ ଆଉ ମା ମାଣିକେଶ୍ୱରୀଙ୍କର ମନ୍ଦିର ତିଆରି ହୋଇଛି, ତ ବହୁତ ଭଲ ଲାଗିବ। ଭିତରକୁ ଆସିଲୁ, ଆଉ ବଡ଼ ବଡ଼ ସିନ୍ ଯାକ ଦେଖିକି ଆମେ ଗୋଟେ ଗୋଟେ ଫଟୋ କ୍ଲିକ୍ କରିଦେଲୁ। ଗୋଟେ ଗୋଟେ ନାହିଁ, ପୁରା କେରକେରା ଫଟୋ ତ କ୍ଲିକ୍ ହେଉଛି। ତ ଏବେ ବୁଲବା, ଆଉ ଟିକେ ଭଲ ଭଲ ଜାଗା ଦେଖିକିନା ଟିକେ ଫଟୋ ଗୋଟେ ଗୋଟେ ନ କ୍ଲିକ୍ କଲେ ଭଲ ବି ଲାଗବ ନା। ତ ଚାଲ ଏଇଠି ଗୋଟେ ଫଟୋ କ୍ଲିକ୍ କରିଦେବା, ବହୁତ ବଡ଼ ସିନ୍ ଅଛି। ଭୂତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ଭୂତ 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 ଭୂତନି ଭୂତ ଦୋନ ମିଲ୍କି ଇଏ ଭୂତନି ଭୂତନି ଭୂତନା ଭୂତନା ଖେଲ ରହେ ଇଧର ଦେଖ ଓର ଭୂତନି ହେ ଓର ଭୂତ ହେଇ ତ ଦୋନ ମିଲ୍କି ଭୂତନା ଭୂତନି ହଗେ ତ ଆମକୁ ବି ପତା ନାହିଁ କ୍ୟା କ୍ୟା ହେ ଇଧର ଭୂତନା ଭୂତନି ହଗା। ତ ସାଙ୍ଗମାନେ ଚଲ ଆସ, ଦେଖ ଏଇଟା ଡଷ୍ଟବିନ୍, ଯେଉଁଟା ବି ଯିଏ ଖାଇବ ଯେଉଁଟା ବି ଯିଏ କ'ଣ ରଖୁଥିବ ନାହିଁକି ଅଳିଆ ଆବର୍ଜନା ଭିତରେ ପକେଇଦେବ। ଧନ୍ୟବାଦ ସାଙ୍ଗ ବନେଇ ଦେଇଛି କେନ୍ ହେଲା ଖେଳିବି। ଯା ଅମ୍ବାଦଳାର ପିଲାମାନେ ଆସୁଛନ୍ତି।
no, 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 no. एकला खेलु छोटो मुर्गा देखो अब भितर गोटे बढ़िया सुंदर मैंने गाँ बनाई पार्थ छोट मोर गाँ टी देख पार सेपट अच्छे छोट मोर गाँ टी सेपट गोटे ब्रिज अच्छे से ब्रिज सेपट तो बहुत बढ़िया लगभग आस देख बड़ जीवजंतु मान भी बनाई भालू बड़ मशाणी फसाण अच्छी तो आस आम सेपट जी ना इन जी सियाड़े सेपट गाँ को बाहर आस हावड़ा ब्रिज देखिए आम हावड़ा ब्रिज देख पार्थ गुलाब कल चल गुड़ बाउंसर बनाई नहीं गुड़ ए लुहार बनाई व्यू भल आ जो हावड़ा ब्रिज रो जो भागीरथी पार्क भितर गोटे गाँ बनाई से गाँव रोटे हावड़ा ब्रिज उपर अच्छे आम बहुत डर लगुच तल देख पार्थ कि हाइट अच्छे तल देखते देख तलू देख के हाइट अच्छे खाली जाली जाली अच्छे आम धीरे धीरे चल चल जाऊ हावड़ा ब्रिज रे देख किए तुम लिखी देख ये सब लवर्स मन निशानी देख लवर्स मन खाली प्लस प्लस माइनस माइनस लिख दीचे कौन कौन प्लस माइनस मन लगे तार पाठर भी एत नीति प्लस माइनस खाली ये आसिक मैथ कर बापा माँ मैंने छाड़ पाठ पढ़ापाई कि ये मैथ कर खातार न लिखिकिना कि अज प्रकार पुह झे मैंने छाड़ लीला कर जार लीला सी आम किए किला चल आपको जी ऊपर व्यू एमती अच्छे तो तीन जन चल चल जाऊ बहुत डर भी लगुच डांस लिटकी लिटा किया झरन ए लिटकी लिटा किया झरन टटे टटे बाजे पवन लिटकी लिटा किया झरन जी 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 लिटकी लिटा किया झर न तुमको देख ली आमके लगुच मन लिटकी लिटा किया झर न ए कहीं कहीं बैल न तुमको देखी दे आम लाल गोला न लिटकी लिटा किया झर न लिटकी लिटा किया झर न तुमके देखी दे आम के लगुच मन लिटकी लिटा किया झर न फुल कर बढ़िया लगला तो देख गाँ भर आसल बढ़िया एंजय कलु आम आगे भी जा बहुत बहुत बढ़िया बढ़िया जिनस अच्छे सब कुछ देखा अब एंजय करवा देख पार्थ सब गाँ गाँ भर अच्छा हावड़ा ब्रिज अच्छी
ଆଉ ଏପଟେ ଦେଖ ସେ ମୂର୍ତ୍ତି ଯାକ ଅଛି, ଦେଖ ଗୋପନା ନାମ ସବୁ ଅଛି, ଏପଟେ ସେ ଗାଁ ଗୋଟେ ଦେଖ ଦେଖିପାରିଥିବେ, ବହୁତ ଭଲ ଲାଗବ। ତାହେଲେ ମୁଁ ସବୁ ଦେଖି ଦେଖେଇବି। ବାଘ ମାମୁ ଆସ ଚୌକି ଉପରେ ବସ, ଚୌକି କଲା କଟ କଟ, ବାଘ ମାମୁ ଛୋଟ ପଟ। ଏଇଟା ଅଟ ପକ୍ଷୀ କେନ୍ତା ହଉ ସନ୍ଧି କୁଛବି। ଯଦି ଜଙ୍ଗଲରେ କୁ ପଶୁ ଦୁଇ କଦମ ପଛକି ଗଲେ ଜାଣିଦେବ ଯେ ସିଂହ ଆଇଲା ସେଠି ବାଘ ଆଇଲା। ଯଦି ବାଘ ଆକା ଦୁଇ କଦମ ପଛକି ଗଲେ ଜାଣିଦେବ ଯେ ଟୁଙ୍କୁ ଆଇଲା। ଝୁକେଗା ନାଇଁ ସାର ಕುಂಜನಿ ಪುತ್ರ ಪವನ ಸುತ ನಾಮ ಶಂಕರ ಸುವನ ಕೇಸರಿ ನಂದನ ರಾಮದೂತ ತುಲಿತ ಬಲ ಧಾಮ ಮಹಾವೀರ ವಿಕ್ರಮ ಹನುಮ ଏବେ ବହୁତ ଭଲ ଲାଗୁଛି। ଦେଖ ଯେଉଁପଟେ ଗଲେ ବି ଖାଲି ଆମର ମହାଦେବଙ୍କ ମୂର୍ତ୍ତି ଆଉ ଶ୍ରୀକୃଷ୍ଣ ଭଗବାନଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି, ତାପରେ ଆମର ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଚାରିପଟେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଭାଗୀରଥୀ ପାର୍କ। ସେଥିପାଇଁ ଖାସ କରି ଭଗବାନଙ୍କ ମୂର୍ତ୍ତି ଯୋଗୁଁ ବହୁତ ଭଲ ଲାଗୁଛି। ତ ପଛପଟେ ବି ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ରଥ। ତ ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ହୋଇଥିଲା ସେ ରଥ ସେଭଳି ପୁରା ସେମ୍ କରାଯାଇଛି। ତ ପଛଆଡ଼େ ଅଛନ୍ତି ଦେଖ ମା ଲକ୍ଷ୍ମୀ, ଆଉ ସେପଟ ମହାଦେବ, ଆଉ ସେପଟ ଗଣେଶଙ୍କର ମୂର୍ତ୍ତି। ତ ବହୁତ ଭଲ ଲାଗୁଛି। ତ ଚାଲ ଆଉ ଆଗକୁ ଯିବା, ଆଉ ବହୁତ ବହୁତ ଭଲ ଭଲ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆମେ ଏପଟେ ଯାଇଥିଲୁ, ଆଉ ଆମେ ଏପଟେ ଆସିଲୁ, ଆଉ ଏପଟେ ପଳେଇଯିବୁ। ଏପଟକୁ ଆସିଥିଲୁ, ଏପଟେ ଗଲୁ, ଆଉ ଏପଟେ ବାହାରିଲୁ, ଆଉ ଏବେ ଆମେ ପଳେଇବା, ଟାଇମ୍ ହେଇଗଲାଣି। ଆଉ ଆମ ପୁରା ଚାରିଆଡ଼େ ବୁଲିଲୁ, ତାପରେ ଭଲ ଭଲ ଜାଗାରେ ଗୋଟେ ଗୋଟେ ଫଟୋ କ୍ଲିକ୍ କରିଦେଲୁ, ବହୁତ ଭଲ ଲାଗିଲା। ଆଉ କେମିତି ଲାଗିଲା ଭାଇ, କହ ଟିକେ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଆସିଥିଲା, ତ ବହୁତ ଭଲ ଲାଗିଲା। ତ ଏବେ ଆମେ ପଳେଇବା। ତ ଚାରିଆଡ଼େ ଖାଲି ଭଗବାନଙ୍କ ମୂର୍ତ୍ତି ଯାକ ଅଛି, ଖାସ କରି ମହାଦେବଙ୍କ ମୂର୍ତ୍ତି ଅଛି, ତ ବହୁତ ଭଲ ଲାଗୁଛି। ସେଥିପାଇଁ ପାର୍କ ପୁରା ସୁନ୍ଦର ଦେଖାଯାଉଛି, ପୁରା କେରକେରା ଲାଗୁଛି, ଜବରଦସ୍ତ କୁଟକୁଟା, ମୁଣ୍ଡ ଖରାପ, ମାଇଣ୍ଡ ବ୍ଲୋଇଂ, ପୁରା ଏକ୍ସଲେଣ୍ଟ, ଖତରନାକ୍, ଆର୍ କିଛି ବୋଲି କହିବି, କେତେ ତାରିଫ କରିବି, ତ ଯେତେ କହିଲେ ବି କମ୍ ହେଲା। ତ ଏବେ ଆମେ ପଳେଇବା, ତ ଟାଇମ୍ ବି ଆମ ପାଖରେ କମ୍, ସାଙ୍ଗମାନେ ସମସ୍ତେ ଆସନ୍ତୁ, ରହିବାକୁ ତ ମନ ଅଛି, କ'ଣ କରିବା ଯେ ଆମ ପାଖରେ ସମୟ ହିଁ ନାହିଁ। ତ ପାଗ ବି ଦେଖିପାରୁଥିବେ, ପାଗ ପୁରା ବର୍ଷା ପାଗ ହୋଇଗଲାଣି। ଆମେ 45 କିଲୋମିଟର ଯିବାକୁ ପଡ଼ିବ, ଆମ ଘର 45 କିଲୋମିଟର ଅଛି। ତ ପଳେଇବା ଶୀଘ୍ର ବର୍ଷା ନ ହେବା ପୂର୍ବରୁ। ଦେଖ ଷ୍ଟାର୍ଟିଂରେ ବି ଆମେ ଏପଟେ ଆସିଥିଲୁ, ଆଉ ଏପଟ ଏଣ୍ଡିଂରୁ ପଳେଇ ଯାଉଛୁ। ତ ଚାଲ ବାଟରେ ଦେଖା ହେବା ଆଉ ଥରେ।